ସେମାନେ ବଲିଉଡ଼ରୁ ଗୀତ ଆଣିଲେ, ସବୁ ଗୀତ କଲେ, କିନ୍ତୁ ଆମର ଏଠି କ'ଣ ନା ଆମେ ମାଗଣାରେ କାମ କରିଦେବୁ। ଯଦି ଆମେ ମାଗଣାରେ କାମ କରିବୁ ଆଜ୍ଞା, ଆମେ କ'ଣ ଏତେ ଶସ୍ତା ଆଜ୍ଞା? ଥାନା ଭିତରେ ବସ୍ ପଚାରିଲା, ସବୁ ମିଟିଂ ହେଲା କି ଯିଏ ବି ଡାଇରେକ୍ଟର ଥିଲେ ଆମର, ଯିଏ ବି ମୋତେ ମ୍ୟାନେଜିଂରେ ଥିଲେ ଏଇ ଗୀତର, ସବୁ ତାଙ୍କୁ ସବୁ ବସାଇକି ପଚରା ହେଲା କି କ'ଣ କ'ଣ ସବୁ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ପରେ ପ୍ରଡ୍ୟୁସର୍ ଯିଏ ଥିଲେ ସିଏ ବି ଜାଣିଲେ ତାଙ୍କ ଭୁଲ ଅଛି। ପ୍ଲସ୍ ସେଠି ସିଏ ମାନେ ସେଠି ବି ତାଙ୍କ ମୁହଁ କମ୍ ନଥିଲା କି ସେଠି ବି ଯାଇକି ସିଏ କହିଲେ ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କହିଲା ପରେ ଆମର ଯିଏ ଆମ ପୋଲିସ ମାନେ ଅଧିକାରୀ ଥିଲେ, ମେନ୍ ଅଧିକାରୀ ଖଣ୍ଡଗିରି ଥାନାଙ୍କର, ବହୁତ ହେଲ୍ପ କଲେ, ବହୁତ ସପୋର୍ଟ କଲେ। ଆଉ ଏ ସପୋର୍ଟଟା ବହୁତ ଭଲ ଲାଗିଲା, ଯେହେତୁ ଗୋଟେ ଓଡ଼ିଶା ଆର୍ଟିଷ୍ଟ, ଗୋଟେ ଓଡ଼ିଆ ଆର୍ଟିଷ୍ଟକୁ ଏତିକି ସପୋର୍ଟ ମିଳୁନଥିଲା। ଆଜି ଡେଟ୍ରେ ଆଜ୍ଞା ସମସ୍ତେ କାମ କରୁଛନ୍ତି, ସେମାନେ ବଲିଉଡ଼ରୁ ଗୀତ ଆଣିଲେ, ସବୁ ଗୀତ କଲେ, କିନ୍ତୁ ଆମର ଏଠି କ'ଣ ନା ଆମେ ମାଗଣାରେ କାମ କରିଦେବୁ। ଯଦି ଆମେ ମାଗଣାରେ କାମ କରିବୁ ଆଜ୍ଞା, ଆମେ କ'ଣ ଏତେ ଶସ୍ତା? ଆମର ତ ଆଜିକା ଡେଟ୍ରେ ଦମନ ଭଳିଆ ମୁଭି ବାହାରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି। ଆମ ପ୍ରତୀକ୍ଷା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମୁଭି ଆଗକୁ ଆସୁଛି, କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ, ଛତିଶଗଡ଼ରୁ ଆସିକି ଏଠି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ତ ଆର୍ଟିଷ୍ଟକୁ କାହିଁକି ଏଠି ହଇରାଣ ପକାଯାଉଛି ଆଜ୍ଞା? ସେଠି କମ୍ପ୍ରମାଇଜ୍ ହେଲା, ମୋତେ ମୋତେ ବି ସେମାନେ ପେ କଲେ, ମୋର ରେସ୍ପେକ୍ଟଟା ବି ଯାହା ବି ଡିସରେସ୍ପେକ୍ଟ କରିଥିଲେ ମାନେ ଅନ୍ କଲ୍ ହଉ କି ଅନ୍ ସେଟ୍ ବି ହଉ, ସେ ସବୁ ମୋତେ ଡିସରେସ୍ପେକ୍ଟର ଅପୋଜିଟ୍ ବି କଲେ, ମୋର ରେସ୍ପେକ୍ଟ ଦେଲେ, ଆଉ ତାପରେ ତାପରେ କମ୍ପ୍ରମାଇଜ୍ ହେଇକି ମୁଁ ବାହାରିଲି ଅବିକା। କ୍ଷେତ୍ରରେ ଆମେ ଏଇଠି ଗୋଟେ କଥା ଶିଖୁଛେ କି ମାନେ ବଲିଉଡ଼ରୁ ଆର୍ଟିଷ୍ଟ ଆଣିକି ତାଙ୍କୁ ପେମେଣ୍ଟ କରାଉଛନ୍ତି, କିନ୍ତୁ ଓଡ଼ିଆଙ୍କୁ ଦେଲାବେଳକୁ ତାଙ୍କୁ କାଟୁଛି ଆଜ୍ଞା? ସେମାନେ ଭାବୁଛନ୍ତି ଆମ ଓଡ଼ିଆ ଆର୍ଟିଷ୍ଟ ଆର୍ଟିଷ୍ଟ ନୁହଁ, ଆମ ଓଡ଼ିଆ ଆର୍ଟିଷ୍ଟ ଆକ୍ଚୁଆଲି ଯଦି ଆର୍ଟିଷ୍ଟ ନୁହଁ ସେ ଭାବୁଛନ୍ତି ତାହେଲେ ଏଇଟା ଭୁଲ କଥା। କମଲ ହାସନ ଭଳିଆ ଲୋକ ବାହାରେ ଆମ ଚର୍ଚ୍ଚା କରୁଛନ୍ତି, ଆମର ମୁଭିର ଚର୍ଚ୍ଚା ହେଉଛି କି ଆମର କାମର ଚର୍ଚ୍ଚା ହେଉଛି। ତ ଆପଣ ଯଦି ଭାବୁଛନ୍ତି ଓଡ଼ିଆ ଆର୍ଟିଷ୍ଟ ଶସ୍ତା ମାଗଣାରେ କାମ କରିବେ, ଏଇଟା ଆପଣ ଭାବିବା ଭୁଲ। ଓଡ଼ିଶା ଆର୍ଟିଷ୍ଟମାନଙ୍କର ଇଜ୍ଜତ ଅଛି ଆଉ ଇଜ୍ଜତ ରହିବ, ସବୁବେଳ ପାଇଁ ଇଜ୍ଜତ ରହିବ। ମୁଁ ଏଇଟା କହିବି ଆଜ୍ଞା, ଓଡ଼ିଶାରେ ବି ଆଜ୍ଞା, ଏଠି ଗୋଟେ କ'ଣ କଥା ନା, ଡିରେକ୍ଟର ଚୁପ୍ ରହିଲେ ଗୋଟେ ମୁମେଣ୍ଟରେ, ଯିଏ କାମ ଦେଲେ ସିଏ ବି ଚୁପ୍ ରହିଲେ, ସବୁ ଗୋଟେ ଗୋଟେ ମୁମେଣ୍ଟରେ ସବୁ ଏମିତି ଚାଲିଥିଲା। ତ ଆଟ୍ ଦ ମୋମେଣ୍ଟ ଯେତେବେଳେ ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଲୁ, ପୋଲିସ ସାର୍ ଆମକୁ ଯାହା ବି କଥାବାର୍ତ୍ତା କରେଇଲେ, ତ ସେତେବେଳେ ସବୁ ସତକଥା ବାହାରିଲା ଆଣ୍ଡ ଯାହା ବି ମାନେ ଥିଲା ମାନେ ସେଇଟା ହେଇଗଲା, କ୍ଲିଅର ହେଇଗଲା ଆଜ୍ଞା। ଓଡ଼ିଶା ଲୋକ ଯଦି ସେତିକି ଥାନ୍ତେ ଆଜିକା ଡେଟ୍ରେ ଦେଖନ୍ତୁ, ଆପଣ ଏବେ ନେଇକି ଯାଉଛନ୍ତି ବାଇଟ, ଆଜିକାଲିଆ ଡେଟ୍ରେ ମୋତେ ଲୋକ ବହୁତ ଲୋକ ଶୋଧିବେ ବି କ'ଣ କହୁଛ ଆର୍ଟିଷ୍ଟ କହି ଆଜ୍ଞା। ମୁଁ ଶୋଧିବାକୁ ମୁଁ ସେଇଟା ଆଉ ଦେଖୁନି, କାହିଁକିନା ବହୁତ ଲୋକ ବହୁତ କଥା କହିବେ। ଆଜି ମୁଁ ଯଦି ଆସିଛି, ଆଜି ମୁଁ ମୋ ପାଇଁ ଆସିଛି, ମୁଁ ମୋ ଭାଇମାନଙ୍କ ପାଇଁ ଆସିଛି, ମୋର ଭଉଣୀମାନଙ୍କ ପାଇଁ ଆସିଛି, ମୋ ଆର୍ଟିଷ୍ଟ ଯେଉଁ ଡିସରେସ୍ପେକ୍ଟ ହେଉଛି ଖାଲି ମୋ ପାଇଁ ନୁହେଁ, ଏଠି ବହୁତ ଲୋକ ଅଛନ୍ତି, ଆମ ଓଡ଼ିଶାରେ ବି ପ୍ରଡ୍ୟୁସର୍ ଅଛନ୍ତି, ଡାକୁଛନ୍ତି ମାଗଣାରେ କାମ କରିଦିଅ ଆଜ୍ଞା। ହଁ ଆଜ୍ଞା, ସେମିତି ବି ହେଉଛି, ନିଜେ ହିରୋ ନିଜେ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ଅଲଗା ପାର୍ଟ ଆଜ୍ଞା। ଯେତେବେଳେ ଯେତେବେଳେ ଜଣେ ଉଠୁଛି, ଯଦି ନିଜେ ପଇସା ଖର୍ଚ୍ଚ କରିକି ଉଠୁଛି କିଛି ଅସୁବିଧା ନାହିଁ, ସେଇଟା ରେସ୍ପେକ୍ଟ ଦେବା କଥା ତାଙ୍କମାନଙ୍କୁ। ଯଦି ଜଣେ ନିଜେ ପଇସା ଖର୍ଚ୍ଚ କରିକି ହିରୋ ହେଉଛି କି ଆର୍ଟିଷ୍ଟ ହେଉଛି, କିଛି ଅସୁବିଧା ନାହିଁ, ଭଲ କଥା, ସେ ନିଜେ ପଇସାରେ ଉଠୁଛି ନା, କିଛି ଅସୁବିଧା ନାହିଁ। ଯେଉଁ ପ୍ରଡ୍ୟୁସର୍ ମାନେ କହୁଛନ୍ତି, ପ୍ରଡ୍ୟୁସର୍ ମାନେ କ'ଣ ଅର୍ଥ କ'ଣ, ପଇସା ଖର୍ଚ୍ଚ କରିବେ ନା? ତ ଏଠି ପ୍ରଡ୍ୟୁସର୍ ମାନେ ଯଦି ଆମକୁ ପଇସା ମାଗିବେ, ଆର୍ଟିଷ୍ଟ ମାନଙ୍କୁ ପଇସା ମାଗିବେ, କହିବେ ତୁମେ ପଇସା ଖର୍ଚ୍ଚ କରି କର କାମ, ତାହେଲେ ହାଉ ଇଟ୍ସ ପସିବଲ୍ ନା? ଏଇଥିପାଇଁ ବି ଦେବୁଛି, ଏଇଟା ଗୋଟେ କାରଣ, ଏଇଟା ଗୋଟେ ରିଜିନ୍, ମେନ୍ ରିଜିନ୍। ଆଉ ଆର୍ଟିଷ୍ଟ ଏଠି ଆର୍ଟିଷ୍ଟ ଆପଣ ବିଶ୍ୱାସ କରିବେନି, ଆମର ରେମୁନେସନ୍ ଥିବ, ଥର ଗୋଟେ ନର୍ମାଲି ଗୋଟେ କହିଲି, ଗୋଟେ ନର୍ମାଲ ଗୋଟେ ରେମୁନେସନ୍ ଥିବ, ସେ ତାକୁ ଅଧା କରିଦେବେ ସାଙ୍ଗେ ସାଙ୍ଗେ, ଏତିକିରେ କରିଦିଅ କାମ, ଯଦି ନ କଲେ କାମ କରିବନି ଆଜ୍ଞା। ଆମେ ଏଠି କ'ଣ କରିବୁ, ଗୋଟେ ଚାପ ବି ପଡ଼େ ଆମ ଉପରେ, ଗୋଟେ ପ୍ରେସର୍ ବି ପଡ଼େ, ଆମେ କ'ଣ ଏଠି ଭକୁଆ ଆଜ୍ଞା? ଦଲାଲ ତ ମୁଁ କହିପାରିବିନି, କିନ୍ତୁ ବହୁତ ଲୋକ ଅଛନ୍ତି ମାନେ ନିଜ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି, ଯଦି ଆମ ସମସ୍ତେ ମିଶିକି ଚଳିବା ନା, ସମସ୍ତେ ମିଶିକି ଆଗକୁ ଯିବା, ବହୁତ ଆଗକୁ ଯିବା। ଏଠି ଆମେ ଏଠି କହିଲୁଣି, ଆମକୁ ଦୁଇଟା ନେଗେଟିଭ୍ ବାହାରିଲାଣି, ଏଠି ମୁଁ ଆଗକୁ କହିଲିଣି, ସେ ସେପଟେ ନେଗେଟିଭ୍ କହିଲାଣି, ତ ଏଇ ନେଗେଟିଭିଟି ଭିତରେ ଆମେ ଆଗକୁ ଯାଇପାରୁନୁ।
ସେଇଟା ଗୋଟେ ମେନ୍ ରିଜନ୍ ଆଜ୍ଞା ବୁଝିପାରିଲିନି ଆଜ୍ଞା ଆଉ ଆଜ୍ଞା ସେଇଟା ତ ମୁଁ କହିବାକୁ ଚାହୁଁନି ଏ ମୁଁ ବହୁତ ସିନ୍ ବି ଦେଖିଦେଇଛି ଇଣ୍ଡଷ୍ଟ୍ରିରେ ମାନେ ବହୁତ ମାନେ ଏଇଟା ରେସପେକ୍ଟ ଦେବା କଥା ସେ ଝିଅମାନଙ୍କୁ ଯିଏକି ଆସିକି ଏସବୁ କରୁଛନ୍ତି କିନ୍ତୁ ଏଇଟା କରିବା କଥା ନୁହେଁ ଆକ୍ଚୁଆଲି ନିଜର କ୍ୟାରେକ୍ଟର ମେନ୍ ଆଜ୍ଞା କ୍ୟାରେକ୍ଟର ରଖନ୍ତୁ ପଇସା ଆସିବ ସେଲ୍ଫ ରେସପେକ୍ଟ ତଳେ ପକାଇବେନି କେବେ ଆମକୁ କାମ ଦରକାର ନାହିଁ ବଲିଉଡ଼ରୁ କାଲି ଆହୁରି ବହୁତ କାମ ଆସିବ ଆମେ କାମ କରିବା କିନ୍ତୁ କ୍ୟାରେକ୍ଟର ଆଉ ସେଲ୍ଫ ରେସପେକ୍ଟ ଆଗେ ଆମର ଆଜ୍ଞା ଏଇଟା ଭୁଲ କଥା ମୁଁ ସେୟାର କରୁଛି ଆପଣ ଯେଉଁ କହିଲେ ଏଇଟା ମୁଁ କେଉଁଠି ବି ସେୟାର କରିନି ମୋ ମା ବାପାଙ୍କୁ ବି ଜଣେଇନି ଏ କାମଟା କରୁଛି ମାନେ ଏତେ ଖୁସି ଥିଲି ମୁଁ ନିଜ ଭିତରେ ଦବେଇକି ରଖିଥିଲି କି ଏ କାମଟା ଆସିଲେ ସମସ୍ତେ ଜାଣିବେ ଦେଖିଲା ବେଳକୁ ଆଜ୍ଞା ମାନେ ମୁଁ ଏଇ ଭାଇ ମିଡ଼ିଆ ଭାଇମାନଙ୍କୁ ହେଲ୍ପ ନେଇଥାନ୍ତି କି ଏଇ କାମରେ ଆସନ୍ତୁ ପଜିଟିଭ୍ ୱେରେ ଆମେ ପିକ୍ କରିବା କି ହାଇଲାଇଟ୍ କରିବା ଆଜି ଦେଖନ୍ତୁ ସେଇ ମିଡ଼ିଆ ଭାଇମାନେ ମୋ ସାଙ୍ଗେ ଅଛନ୍ତି କିନ୍ତୁ ମୁଁ ଥାନାରେ ବାହାରିଲି ଅବିକା